ବଢିଆ ହେଇଛି ତ ଜାଗା ଭଲ ହେଇଛି। ହଦଗଡ ବି ବଢିଆ ହେଇଛି ଅସଝର ନା। ପୁରା ଚକର ତୀର୍ଥ ଭଳିଆ ପାହାଡ ପୁରା ହେଇଛି। ଦେଖିପାରୁଥିବେ ପୁରା ଅସଝର କୋଉ ଭଳିଆ ମସ୍ତ ପ୍ଲେସ୍। ଭଲ ଜାଗା ଅଛି, ବଢିଆ ଜାଗା ଅଛି। ରାସ୍ତା କୋଉ ଭଳିଆ ଦେଖିପାରୁଥିବେ। ବଢିଆ ଟଙ୍କା ଆସିଲା ଆଗରେ ଗୋଟେ ଭଲ ଝରଣା ଅଛି। ଉପରେ ବଡ ଝରଣାରେ ଅଛି। ଉପରେ ବଡ ଝରଣା ଟା ଉପରେ ପାହାଡ ପୁରା ରାସ୍ତା ହେଇଛି। এইପଟରେ ଉପରକୁ ଯିବା ଭାଇରେ, ପାଦ ଖସୁଛି ପୁରା। ଏଇପଟରେ ଚଢିଆ ପୁରା ଖସି ଗାଧେଇ ତ ବି ଭଲ ଅଛି, ଯେ ଆସିକି ଗାଧେଇ ବି ପାରିବ। ଉପରୁ ସର୍ଟରେ ପଳେଇ ଆଇଲେ ଉପରେ ତ ବଢିଆ ଝରଣା ଅଛି। ଗାଧା ଗୁଧି ପାଇଁ ଏଇଠି ପୁରା ବଢିଆ ପ୍ଲେସ୍। ଓକେ।